ଜୟ ମା ସମଲେଇ। ମୁଁ ସ୍ମୃତି, ସ୍ୱାଗତ କରୁଛି ସ୍ମୃତି କୁକିଂ ଚ୍ୟାନେଲରେ। ଚାଲନ୍ତୁ ଆଜି ବନେଇବା ମାଛ ମୁଣ୍ଡ ଘାଣ୍ଟ। ୟାକୁ ବହୁତ ଜାଗାରେ ଛିଞ୍ଚଡ଼ା ମଧ୍ୟ କହିଥାନ୍ତି। ଏହାକୁ ଆପଣମାନେ ରୁଟି ଓ ଭାତ ସହିତ ଖାଇପାରିବେ। ମାଛ ଘାଣ୍ଟକୁ ବନେଇବା ପାଇଁ ମୁଁ ଏଠି ନେଇଛି ବିନ୍ସ, ଗୋଟେ ଗାଜର, ଗୋଟେ ବିଟ୍, 3ଟି ପୋଟଳ, 2ଟି ଜହ୍ନି, ବୋଇତାଳୁ, ଅମୃତଭଣ୍ଡା, ଗୋଟେ ବାଇଗଣ, ଆଳୁ ଓ କ୍ୟାପ୍ସିକମ୍କୁ। ଆପଣମାନେ ଏଥିରେ ଖମ୍ବ ଆଳୁ, ସାରୁ ମଧ୍ୟ ପକାଇ ପାରିବେ। ମୁଁ ଜବଲପୁରରେ ରହେ, ଏଠି ଯେଉଁ ପରିବା ମିଳେ ମୁଁ ସେଥିରେ ମାଛ ଘାଣ୍ଟ ବନାଉଛି। ପ୍ରଥମେ ସବୁ ପରିବାକୁ ଛୋଟ ଛୋଟ କରି ଭଲ ଭାବରେ କାଟି ନେବା ଓ ତାକୁ ଧୋଇ ନେବା। ଏବେ ଚାଲନ୍ତୁ କଡ଼େଇରେ ଅଳ୍ପ ତେଲ ଦେଇ ପରିବା ସବୁକୁ ଲୁଣ ଓ ହଳଦୀରେ ସନ୍ତୁଳି ନେବା। ମୁଁ ଏଠି ଗୋଟେ ମାଛ ମୁଣ୍ଡ ଲାଞ୍ଜ ନେଇଛି, ସେଥିରେ ଲୁଣ ଓ ହଳଦୀ ଦେଇ ମ୍ୟାରିନେଟ୍ କରିନେବା। ଯେଉଁ ପରିବା ସବୁ ସିଝିବା ପାଇଁ ଟାଇମ୍ ଲାଗେ ତାକୁ ମୁଁ ପ୍ରଥମେ ପକାଇଥିଲି। ଏବେ ବାଇଗଣ ଓ ବୋଇତାଳୁକୁ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଭାଜିବା ପରେ ଦେଖନ୍ତୁ ପରିବା ହାଲକା ସିଝି ଯାଇଛି। ଏବେ ଏହା ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ପରିବା କେତେ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏବେ ସେହି କଡ଼େଇରେ ଅଳ୍ପ ତେଲ ଦେଇ ମାଛକୁ ଭାଜି ନେବା। ଏବେ ଦେଖନ୍ତୁ ମାଛ ଭଜା ରେଡ଼ି ହୋଇଯାଇଛି, ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି କଡ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ତେଜପତ୍ର, ଶୁଖିଲା ଲଙ୍କା ଓ ଡାଲଚିନି, ଗୁଜୁରାତିକୁ ଛେଚି କରି ଦେବା। ଗୋଟେ ପିଆଜକୁ ଚୁନ ଚୁନ କରି କାଟିକରି ଭାଜି ନେବା। ମସଲା ବନାଇବା ପାଇଁ ଗୋଟେ ପିଆଜ, କିଛି ରସୁଣ ଓ ଅଦାକୁ ନେଇ ବାଟି ନେବା। ଏବେ ଦେଖନ୍ତୁ ମସଲା ବନେଇ ରେଡ଼ି ହୋଇଯାଇଛି। ବାଟି ରଖିଥିବା ମସଲାକୁ କଡ଼େଇରେ ଦେଇ ଭଲ ଭାବରେ କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲା ଧୀରେ ଧୀରେ ବନି ଆସିଲାଣି। ଆମେ ଏଥିରେ ଏବେ 2ଟି ଟମାଟୋ ଦେବା। ଟମାଟୋ ଦେଇ କିଛି ସମୟ କଷିଲା ପରେ ଆମେ ଧନିଆ ଗୁଣ୍ଡ, ଫିସ୍ ମସଲା, ଅଳ୍ପ ମେଥି ଓ ଅଳ୍ପ ପାଣି ଦେଇ 5ରୁ 10 ମିନିଟ୍ କଷି ନେବା। ଏବେ ଦେଖନ୍ତୁ ମସଲା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଆମେ ଏବେ ସେଥିରେ ମାଛ ମୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ କଷି ନେବା। ଏଠି ମୁଁ ମାଛ ମୁଣ୍ଡକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଏଥିରେ ଭାଜି ରଖିଥିବା ପରିବାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ତାକୁ 5ରୁ 10 ମିନିଟ୍ ଘୋଡ଼ାଇ ରଖିବା। ଏବେ ଏଥିରେ କିଛି ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ ମାଛ ଘାଣ୍ଟ ଆମର ରେଡ଼ି ହୋଇଯାଇଛି। ଘରେ ବନାଇ ଖାଆନ୍ତୁ। କେମିତି ଲାଗିଲା ମୋ ସହ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।